ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟ ବାଲିଖଣ୍ଡ ବାଲେଶ୍ୱରରେ 77ତମ ସ୍ୱାଧୀନତା ଦିବସ ମହାସମାରୋହ ପାଳିତ ହୋଇଯାଇଛି। ଶତାଧିକ ଛାତ୍ରଛାତ୍ରୀ ଓ ଅଧ୍ୟାପକ ସୁଧୀର ମୁଦୁଲି, ଜାତୀୟ ସେବା ଯୋଜନା ଅଧିକାରୀ ନରହରି ବେଡ଼ା, ଅଧ୍ୟାପିକା ସସ୍ମିତା ନାୟକ, ସୁଦେଶନା ମହାନ୍ତି, ଅଧ୍ୟାପକ ଶଶିକାନ୍ତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଭାତ ଫେରିରେ ବାଲିଖଣ୍ଡ ବଜାର ପରିକ୍ରମା ସହ ସ୍ୱାଧୀନତା ସଂଗ୍ରାମୀ ତଥା ଶହୀଦମାନଙ୍କ ଉଦ୍ଦେଶ୍ୟରେ ବନ୍ଦେ ଭାରତ ସ୍ଲୋଗାନରେ ଗଗନ ପବନ ପ୍ରକମ୍ପିତ କରିଥିଲେ। ପରେ ଅଧ୍ୟକ୍ଷ ବସନ୍ତ କୁମାର ବେହେରା ଜାତୀୟ ପତାକା ଉତ୍ତୋଳନ କରି ଦେଶର ଅଖଣ୍ଡତା ବଜାୟ ରଖିବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିଲେ ତଥା ଚିନ୍ତନ ବୈଠକ ଅନୁଷ୍ଠିତ ହୋଇ ସ୍ୱାଧୀନ ଭାରତବର୍ଷର ଜନନାୟକଙ୍କ ଆଦର୍ଶ ଉପରେ ବିଶଦ ଆଲୋଚନା କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରଙ୍ଗୋଲି, ଦେଶାତ୍ମବୋଧକ ସଙ୍ଗୀତ, ରାଷ୍ଟ୍ରୀୟ ନୃତ୍ୟ ଓ ଚିତ୍ରାଙ୍କନା ପ୍ରତିଯୋଗିତା କରାଯାଇଥିଲା। ଅମୃତ କଳସ ସ୍ଥାପନ କରାଯାଇ 100 ଆମ୍ର ଚାରା ପିଲାମାନଙ୍କୁ ଅର୍ପଣ କରାଯିବା ସହ ସେଗୁଡ଼ିକ ନିଜ ବଗିଚାରେ ରୋପଣ କରିବା ଓ ଉପଯୁକ୍ତ ଯତ୍ନ ନେଇ ମହାଦ୍ରୁମରେ ପରିଣତ କରିବା ପାଇଁ ଅନୁରୋଧ କରାଯାଇଥିଲା। ଏଥିସହ ପ୍ରତୀକାତ୍ମକ ଭାବେ ଅଧ୍ୟକ୍ଷଙ୍କର କମଳରେ ବିଦ୍ୟାଳୟ ପରିସରରେ 10 ଦେବଦାରୁ ସହ ଫୁଲଚାରା ରୋପଣ କରାଯିବା ସହ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମତେ 30 ଅଗଷ୍ଟ ଯାଏଁ ଉକ୍ତ ଉତ୍ସବ ପାଳନ ଓ ଉଦ୍ଯାପନ କରିବାକୁ ଅଧ୍ୟକ୍ଷ ସୂଚନା ଦେଇଥିଲେ। କ୍ରୀଡ଼ା ଶିକ୍ଷକ ତ୍ରିଦୀପ କୁମାର ନାୟକ, ଅଧ୍ୟାପକ ରମେଶ ଚନ୍ଦ୍ର ପଣ୍ଡା, ଅଧ୍ୟାପିକା ଡକ୍ଟର ପ୍ରଭାତିଲତା ଦାସ, ଅଧ୍ୟାପକ ପ୍ରଶାନ୍ତ କୁମାର ବିହାରୀ, ଗ୍ରନ୍ଥାଗାରିକ ଚକ୍ରଧର ନାୟକ, କର୍ମଚାରୀ ଦାଶରଥ ମହାରଣା, ମଣିଭଦ୍ର ଜେନା, ମନୋଜ ମଲ୍ଲିକ, ମୁରଲୀଧର ମଲ୍ଲିକ, ଅଶୋକ କୁମାର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନାରେ ବିଶେଷ ସହଯୋଗ ପ୍ରଦାନ କରିଥିଲେ। ସିମୁଳିଆରୁ ମିଟ୍ ସାଙ୍ଗ ରିପୋର୍ଟ ନଜର ଓଡ଼ିଶା। ଗ୍ରାମେ ଗ୍ରାମେ ପ୍ରତି ଭୂମିରେ ଏବଂ ଏହା ମଧ୍ୟ ଏକ ସଂକଳ୍ପ କଳସ ଭାବରେ
ଦୂର